ଏକ ପ୍ରକାରର ମାନସିକତା। ସଭ୍ୟ ସମାଜରେ ଏହା ଗ୍ରହଣ କି? ଏଭଳି ଘୃଣ୍ୟ ଆଚରଣ କରିବା ପୂର୍ବରୁ ମଣିଷ ଶହେ ଥର ଭାବେ ନାହିଁ କାହିଁକି? ଆଜ୍ଞା ହଁ, ଆମେ ଆପଣଙ୍କୁ ଏଭଳି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ବି ତଳକୁ ନଇଁଯିବ। ହାଟ ଭିତରେ ଜଣେ ନାବାଳିକାକୁ ଖରାପ ନଜର ରଖି ଉଲଗ୍ନ କରିବାର ମାନେ କ'ଣ ହୋଇଥାଇପାରେ? ନିଜ ନାତୁଣୀ ବୟସର ଜଣେ 9 ବର୍ଷର ନାବାଳିକାକୁ ହାଟ ମଝିରେ ଅସଦାଚରଣ କରିଛି ଜଣେ 65 ବର୍ଷର ବୟସ୍କ ବୃଦ୍ଧ। ତେବେ ପୁରା ଘଟଣା କ'ଣ ଥିଲା ଜାଣନ୍ତୁ। ଗତକାଲି ଜଣେ ନାବାଳିକା ଲିଙ୍ଗରାଜ ଥାନା ପାଖ ଓଲ୍ଡ ଟାଉନ୍ ହାଟକୁ ତାର ବାବା ମା ସହ ଆସିଥିଲା। ବାପା ମା ଝିଅକୁ ଛାଡ଼ି ପରିବା କିଣିବା ସମୟରେ ଏହାର ସୁଯୋଗ ନେଇଥିଲା କୁଶ୍ଚିତ ମାନସିକତା ରଖିଥିବା 65 ବର୍ଷୀୟ ବୟସ୍କ ବୃଦ୍ଧ ପ୍ରଭାକର ମୁଦୁଲି। ହାଟ ମଝିରେ ପ୍ରଭାକରର ଏଭଳି ଆଚରଣ ଦେଖି ପ୍ରଭାକରକୁ ଉତ୍ତମ ମଧ୍ୟମ ଦେଇଥିଲେ ସ୍ଥାନୀୟ ଲୋକେ। ଏହା ସହ ଲିଙ୍ଗରାଜ ଥାନା ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଏହି ଖବର ପାଇବା ପରେ ପ୍ରଭାକର ମୁଦୁଲିକୁ ଘଟଣାସ୍ଥଳରୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ପୋଲିସ ଦେଇଥିବା ସୂଚନା ଅନୁସାରେ ପ୍ରଭାକର ମୁଦୁଲିର ଘର କପିଳେଶ୍ୱର କୁମ୍ଭାର ସାହି। ପୂର୍ବରୁ ତାର ଏ ଆଚରଣ ପ୍ରତିଫଳିତ ହେଉଥିବା ବେଳେ ତା ନାଁରେ ପୂର୍ବରୁ ଏଭଳି ଅନେକ ଅଭିଯୋଗ ରହିଛି। ତେବେ ଅଭିଯୁକ୍ତ ପ୍ରଭାକରକୁ ଗିରଫ କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଥିବା ବେଳେ ପ୍ରଭାକର ତାର ବ୍ୟବହାରକୁ ନେଇ କ'ଣ କହୁଛି ଶୁଣନ୍ତୁ। ଉଲ୍ଲଘନ କରିଦେଲି, ହଁ ମୁଁ କାଲି ଝିଅ ପାଖେ ଯା ବୋଲି ଖାଲି କହିଛି ଏତିକି। ହଁ କିଏ କ'ଣ, ମୁଁ ଆଉ ଏତେ କଥା ବାପା କରିନି, ମୁଁ ବୁଢ଼ା ଲୋକ, ମୁଁ ଖାଲି ପାଖ ଏମିତି ଖାଲି ହାତ ମାରିଦେଲି। ହଁ ନା ନା, ମୁଁ ସେ କାମ କରିବି କାହିଁକି, ଯାଉଥିଲି ମାର୍କେଟକୁ, ସେ ଝିଅ ଠିଆ ହେଇଥିଲେ, ମୁଁ ତାକୁ ଟିକେ ମୁଁ କହିଲି ଝିଅଟି ଏମିତି ପାଖେଇ ଦେଇଗଲି ଏତିକି କହିଦେଇଛି। ଆଉ ତା ମା ବିରକ୍ତ ହେଇକି ମୋ ଉପରେ ମୋତେ ସାଙ୍ଗେ ସାଙ୍ଗେ ଚାର୍ଜ ହେଇଗଲା। ତା'ପରେ ମୋତେ ମୁଁ ଜାଣିପାରିଲିନି କିଏ ମୁଁ କାହାକୁ କ'ଣ କହିଛିନି, ମୁଁ ଜାଣି ମୋ ଲୋକଙ୍କୁ ଚିହ୍ନି ପାରିଲିନି ବି, ମୋ ଉପରେ ମାଡ଼ ହେଇଗଲା। ସେ ତା ସ୍ୱାମୀ ବାଡ଼େଇଲା, ସେ ଯେଉଁ ତା'ର ତା ବାପା ନା କିଏ ମୁଁ ଜାଣିନି କିଏ ବାଡ଼େଇଲା। ସେ ଖାଲି ମୋତେ ଖାଲି ବୋର୍ଡ଼ରେ ଖାଲି ଗୋଇଠା ତଳେ ପଡ଼ିଯାଇଛି, ମାରିଦେଲା ଗୋଟେ ପେଟକୁ, ମୁଁ ପଡ଼ିଗଲି, ମୋ ଖାଲି ଗୋଇଠା ମାରିଲେ, ମୋ ହାତ ଫର ପୁରା ଦରଜ। ଆଇପିସି ଧାରା 341, 509, 354, 345, 354D, ସେକ୍ସନ୍ 8 ଏବଂ 12 ପକ୍ସୋ ଆକ୍ଟରେ ଅଭିଯୁକ୍ତ ପ୍ରଭାକର ମୁଦୁଲିକୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଲିଙ୍ଗରାଜ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।